ପାଇଁ ଦେଖେଇଲେ ଦେଖେଇଲେ ପୁଣି ମୁଁ କହିବି ମତେ ଆପଣ ଗାଳି ଖୋଇବେ, କିନ୍ତୁ ଗାଳି ଖାଇବାର ଡର ନାହିଁ, ଏ କଥାକୁ ତ ଉଠେଇବା ପାଇଁ ହିଁ ପଡ଼ିବ। ଭଟଲି ଅଞ୍ଚଳରେ ଥାନା ଭିତରେ ଭଟଲି ଅଞ୍ଚଳରେ ଥାନା ଭିତରେ ପୋଲିସକୁ ପିଟିକି ଗଲେ, ପୋଲିସକୁ ପିଟିକି ଗଲେ, ଆପଣଙ୍କ ପାଖରେ ଉତ୍ତର ନାହିଁ ତାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ। ସେଇ ଜିଲ୍ଲାରେ ଦୁଇ ଦିନ ତଳେ ମୋର ଆପତ୍ତି ନାହିଁ, ଆମେ ଉଠେଇଲୁ ସେ ପ୍ରଶ୍ନକୁ, ଲୋକମାନେ ଉଠେଇଲେ ସେ ପ୍ରଶ୍ନକୁ, ଆପଣଙ୍କର ସରକାରରେ ବସିଥିବା ଲୋକମାନେ କିଏ ଜଣେ କହିଲା ନୋମିନେଟେଡ୍ କ୍ୟାବିନେଟ୍ ମନ୍ତ୍ରୀ ପାଇଁ ଇଲେକ୍ଟେଡ୍ କ୍ୟାବିନେଟ୍ ମନ୍ତ୍ରୀମାନେ ଦରି ପାଲ ବିଛଉଛନ୍ତି, ଟ୍ରାଫିକ୍ ପୋଲିସର କାମ ବି କରୁଛନ୍ତି, କିନ୍ତୁ ଆପଣଙ୍କ ମନ୍ତ୍ରୀମାନଙ୍କର ଦମ୍ଭ ଦେଖନ୍ତୁ, ଜୁଡିସିଆରିର କାର୍ଯ୍ୟକ୍ରମରେ ବି ଆପଣ ତ ଅଫିସର ମାନଙ୍କ ଆଗରେ ଲାଙ୍ଗୁଡ଼ ଜାକିକି ଠିଆ ହେଉଛନ୍ତି, କିନ୍ତୁ ଚିଫ୍ ଜଷ୍ଟିସ୍ ବି ଯିବେ ସେଥିରେ ଆପଣଙ୍କୁ ମଞ୍ଚରେ ଚୌକି ଦରକାର। ଆପଣଙ୍କୁ ଫରକ ନାହିଁ ଜୁଡିସିଆରି ଅଟୋ ଜୁଡିସିଆଲ ଅଟୋନୋମିର ଅର୍ଥ କ'ଣ। ଖବରକାଗଜ ସାମ୍ବାଦିକ ବନ୍ଧୁମାନେ ଆପଣମାନେ ବାହାର କଲେ ମୁଁ ଉଠେଇଲି, ଆପଣ କ'ଣ ପାଇଁ ଦେଖିଲେ, କ'ଣ ପାଇଁ ଦେଖେଇଲେ ଦେଖେଇଲେ ପୁଣି ମୁଁ କହିବି ମତେ ଆପଣ ଗାଳି ଖୋଇବେ, କିନ୍ତୁ ଗାଳି ଖାଇବାର ଡର ନାହିଁ, ଏ କଥାକୁ ତ ଉଠେଇବା ପାଇଁ ହିଁ ପଡ଼ିବ। ଆଜି ଗଣମାଧ୍ୟମରେ ବାହାରିଛି ବଲାଙ୍ଗୀରରେ ଜଣେ ବ୍ୟବସାୟୀ ରେଳ ଧାରଣାରେ ମୃତ ଅବସ୍ଥାରେ ପଡ଼ିଛି। ପ୍ରତିଦିନ ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ପ୍ରତିଦିନ ଅପରାଧର ଘଟଣା ଟିଭିର ହେଡ଼ଲାଇନ୍ ବନୁଛି, ଖବରକାଗଜର ହେଡ଼ଲାଇନ୍ ବନୁଛି। ଏଇଟା ରୂପାନ୍ତରଣ। ଏନ୍ସିଆର୍ବି ରିପୋର୍ଟରେ ସବୁଠୁ ଖରାପ ତିନୋଟି ରାଜ୍ୟ ମହିଳା ଅତ୍ୟାଚାରରେ କୋଉ ରାଜ୍ୟ ଅଛି, ତ ଓଡ଼ିଶା ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।